ଡିପି କଳା ଆଉ ଜବରଦସ୍ତି ହେଇଦବ ଓଲେଇକିରି ଏକୁଟିଆ ରୁମ୍ କୁ ଯାଇପାରିବ ଘରେ ଅଛି ତମ ସେମିତି ନା ନାହିଁ ଯା ମତେ ଫୋନ କର ମୁଁ କହୁଛି ଯା ତମେ ସେଇ ମନ୍ତ୍ରରେ ତିନି ଥର ପୁରିବ ପୁରି ସାରିଲା ପରେ ପାଞ୍ଚ ମିନିଟ ପରେ ସେଟା ତାକୁ ଧୋଇବ ନାଇଁ ସାଙ୍ଗେ ସାଙ୍ଗେ ହ୍ୟାଲୋ ଏକୁଟିଆ ଅଛ ଆଉ ସେ ସାଙ୍ଗାତିକ ଖରାପ ଆଉ କଣ ସାଙ୍ଗାତିକ ଐଶ୍ୱର ଶକ୍ତି ରହୁଛି 95% ଐଶ୍ୱର ଶକ୍ତି ରହୁଛି 95% ଯାହା କୁହା ହେଇଥିଲା ସେଇଆ ଡିପୋ କଣ କରାଯିବ ମୁଁ ତାକୁ ଭାବିଲି ବୋଧେ ତମର କିଛି 19 ଭୁଲ ରହୁଛି କାହିଁକି କଥାବାର୍ତ୍ତା ଟିକେ ଉଲଟା ସୁଲଟା କଲ ତ କହିଲି ମୁଁ ଦେଖିଲି ତ ଯାହା ପାଠ କହୁଛି ସେଇଆ ଓକେ ରହିଛି ନା ନାଇଁ ଆଚ୍ଛା ଗୋଟେ ଜିନିଷ ଖୋଲିକିରି କହୁଛି ଟିକେ ଆଡକୁ ଆସ ଆଚ୍ଛା ତମର ଯୋଉ ଡିପି କଳା ଆଉ ଜବର ଚୁଟି ହେଇଦବ ଆଚ୍ଛା ଟେକିକି ଅଛି କି ଆଚ୍ଛା ଆଚ୍ଛା ଦେଖେ ହ୍ୟାଲୋ ଭାଇ ଗଲେନି ଜଗତସିଂହପୁର ଯାଇନାହାନ୍ତି ଯିବେ ଆଉ ଆଚ୍ଛା ଆଉ ତମେ କାମ କରିପାରିବ କଣ ତମେ ହଳଦୀ ଯୋଉ କାଲି କହିଥିଲି ପଇସା 5 ମିନିଟ ଜମା ମୁଁ ସମୟ ଦେବି ତାପରେ ମୁଁ ପଳେଇବି କାମରେ ଅଛି 5 ମିନିଟ କରିପାରିବ ନା ନାଇଁ ତମର ସେମିତିଆ କିଛି ସୁଯୋଗ ନାହିଁ ଏଇଟା ଅଛି ଯଦି ଟିକେ ହଳଦୀ ଅଳ୍ପ ଟିକେ ହଳଦୀ ଗୋଟେ ଅଛି ପତ୍ର କଦଳୀ ପତ୍ରରେ ତାକୁ ଗୋଳାଅ ଗୋଳେଇକିରି ଏକୁଟିଆ ରୁମ୍ କୁ ଯାଇପାରିବ ଘରେ ଅଛି ତମ ସେମିତି ନା ନାହିଁ ଯା ମତେ ଫୋନ କର ମୁଁ କହୁଛି ଯା ତମେ ସେଇ ମନ୍ତ୍ରରେ ତିନି ଥର ପୁରିବ ପୁରି ସାରିଲା ପରେ 5 ମିନିଟ ପରେ ସେଟା ତାକୁ ଧୋଇବ ନାଇଁ ସାଙ୍ଗେ ସାଙ୍ଗେ ପୁରି ସାରିଲା ପରେ ତମେ ଫୋନ ଫୋନ ଦରକାର ପଡିଲେ 2-3 ମିନିଟ ପରେ ମନ୍ତ୍ରଟା କହିବି ତମେ ସେଇ କାମଟା କରିବ 2-3 ମିନିଟ ଭିତରେ ତମକୁ ଯେମିତି 20 କିଲୋ ଜିନିଷ ଗୋଟେ ମୁଣ୍ଡେଇଲା ଭଳିଆ ଯେମିତି ଫୋପାର ଦେଲେ ଯେମିତି ହାଲକା ଲାଗେନି ସେମିତି ଯଦି ଲାଗିବ ତାହେଲେ ହାଇଏଷ୍ଟ ଏସିଡ଼ ଶକ୍ତି ରହୁଛି ସେଟା ଯାହା କରିବା କଥା ମୁଁ କହିବି।